ସମାଜ ମୋ ପରିବାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ସ୍ଥିତ ପୂର୍ଣ୍ଣିମା କ୍ଲବ ପରିସରରେ ଏହି ଶିବିରକୁ ଧର୍ମଶାଳା ଥାନା ଅଧିକାରୀ ରାକେଶ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ସୁସାହିତ୍ୟିକ ଡକ୍ଟର ପ୍ରିୟନାଥ ମହାପାତ୍ର, କଣ୍ଟିଗଡ଼ିଆ ସରପଞ୍ଚ ପ୍ରଶାନ୍ତ ରାଉତ, ସମିତି ସଭ୍ୟ ଅରୂପାନନ୍ଦ ଜେନା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଅଭିଜ୍ଞ ଡାକ୍ତର ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ସମାଜ ମୋ ପରିବାରର ଏଭଳି ମହତ କାର୍ଯ୍ୟକୁ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଇଥିଲା। ସମାଜ ମୋ ପରିବାର ସଭାପତି ଗୋପୀନାଥ ରାଉତଙ୍କ ସମେତ ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମୁଁ ଏତିକି କହିବାକୁ ଚାହୁଁଛି, ସମାଜ ମୋ ପରିବାର ତରଫରୁ ଆଜି ଯେଉଁ ବ୍ଲଡ଼ ଦାନ କ୍ୟାମ୍ପ ଏଇ କଣ୍ଟିଗଡ଼ିଆରେ ହୋଇଛି, ଏହା ଏକ ଗୋଟେ ବଡ଼ ପ୍ରଚେଷ୍ଟା। ଆପଣ ଜାଣିଛନ୍ତି ବ୍ଲଡ଼ ଦାନ ଏକ ମହତ ଦାନ, ଅନ୍ୟ ପକ୍ଷରେ କହିବାକୁ ଗଲେ ଏଇଟା ଡାଇରେକ୍ଟଲି ଜୀବନ ଦାନ। ମୁଁ ଆଜି ସେଇ କଥା ପଚାରୁଥିଲି, ଆପଣ ଯାହାକୁ ବ୍ଲଡ଼ ଦେଉଛନ୍ତି ଆପଣ ଜାଣିଛନ୍ତି କି? ସେ କହିଲେ ନା ଜାଣିନାହାନ୍ତି। ତେଣୁ କୌଣସି ଲୋକକୁ ଦାନ କରିବା ପୂର୍ବରୁ ତା ବିଷୟରେ ନ ଜାଣିକି ଦାନ କରିବା ତା'ଠୁ ଆଉ ବଡ଼ ଜିନିଷ ନାହିଁ। ସଂସ୍ଥା ତରଫରୁ ଯେଉଁ କରାଯାଇଛି ଏ ପୂର୍ଣ୍ଣିମା କ୍ଲବ ପରିସରରେ, ଏ ବହୁତ ଗୋଟେ ଉଦ୍ୟମ ଯେଉଁ କରିଛନ୍ତି ଯୁବକମାନେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ବି ଏହି କାର୍ଯ୍ୟକ୍ରମରେ ଆସି ସାମିଲ ହୋଇଛି। ତେଣୁ ଏହି କାର୍ଯ୍ୟକ୍ରମ ବିଭିନ୍ନ କ୍ଲବ NGO ସଂସ୍ଥା ତରଫରୁ ଯଦି କରାଯାଆନ୍ତା ତାହେଲେ ଆଉ ଅଧିକା ବ୍ଲଡ଼ କଲେକ୍ସନ୍ ହୋଇପାରନ୍ତା। ଏମାନେ ଯେଉଁମାନେ ବ୍ଲଡ଼ ଦେଇଛନ୍ତି, ଜଣେ ନୂଆ ବ୍ଲଡ଼ ଦେଉଛି ବୋଲି ଦେଖିଲୁ, ପଚାରିଲୁ ତାଙ୍କୁ, ଆଉ କେତେଜଣ ସେ ବାରମ୍ବାର ବ୍ଲଡ଼ ଦେଉଛନ୍ତି ଏବଂ ସେମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି ବ୍ଲଡ଼ ଦେବାରେ, ଏବଂ ଏ ବାର୍ତ୍ତା ସାରା ଓଡ଼ିଶାରେ ପ୍ରଚାର ହେଲେ ଆଉ ଅଧିକ ଲୋକ, ଅଧିକ ଯୁବକମାନେ ବ୍ଲଡ଼ ଦେବାରେ ସହାୟକ କରିବେ। ଏବଂ ପୂର୍ଣ୍ଣିମା କ୍ଲବ ପରିସରରେ ମୋ ସମାଜ ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିର ହେଉଛି, ତାଙ୍କୁ ମୁଁ ହେଉଛି ଅଭିନନ୍ଦନ ଜଣାଉଛି। କାରଣ ରକ୍ତଦାନ ହେଉଛି ଅମୂଲ୍ୟ ଦାନ, ଏହା କୋଟି କୋଟି ଲୋକଙ୍କର ରକ୍ତ ହେଉଛି ନ ମିଳିଥିବାରୁ ଲୋକମାନେ ହେଉଛି ମୃତ୍ୟୁବରଣ କରୁଛନ୍ତି। ତେଣୁ ଏ ଯେଉଁ ପ୍ରୟାସଟି ଏ ସଂସ୍ଥାଟି କରିଛି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏବଂ ସମାଜର ଯୁବବର୍ଗଙ୍କୁ ହେଉଛି ଆହ୍ୱାନ କରୁଛି ସମସ୍ତେ ରକ୍ତ ଦେଇ ଇଏ ହେଉଛି ସମାଜକୁ ରକ୍ଷା କର। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ। We'll be right back।